ହାଏ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ ଆଜି ମୁଁ କ'ଣ ତିଆରି କରିବି ଲଞ୍ଚରେ। ଏଇଠି ମୁଁ ଆଜି ଶିମ୍ବରାଇ କରିବି। ଶିମ୍ବରାଇ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖୁଛି। ଫାର୍ଷ୍ଟ ହେଉଛି ଏଇଠି ଦେଖନ୍ତୁ ଶିମ୍ବ। ଶିମ୍ବକୁ କାଟିକି ଭଲ ଭାବରେ ଏମିତି ଧୋଇକି ଥୋଇଛି ମୁଁ। ଦିଦି ଖଣ୍ଡ କାଟିଦେଇଛି, ତା'ର ଏ ଯେଉଁ ଲାଗିଥାଏ ସୂତା ଗୁଡ଼ା ସବୁ ବାହାର କରିଦେଇଛି। ଆଉ ତା ପାଇଁ ବାଇଗଣ ଗୋଟେ ନେଇଛି, ବଡ଼ ବାଇଗଣ ଗୋଟେ ନେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ଆଉ ଆଳୁ ନେଇଛି, 5-6 ଆଳୁ ନେଇଛି ଏଇ ସାଇଜ୍। ତା କଖାରୁ ଖଣ୍ଡେ ନେଇଛି ଏଇଠି। ଆଉ ଟମାଟୋ 3 ନେଇଛି, ସାରୁ ଅଳ୍ପ ନେଇଛି। ଆଉ ଏ ହେଉଛି ଆମ ପରିବାରେ ଭେଜିଟେବୁଲ୍ସରେ। ତାପରେ ବାଟିବା ପାଇଁ ମୁଁ ଏଠି ସୋରିଷ ପକେଇକି ଆମେ ରାଇ କରିବା। ଧଳା ସୋରିଷ ମୁଁ ନେଇଛି 2 ଚାମଚ ସୋରିଷ। ତାପରେ କିଛି ବାଦାମ ନେଇଛି, ବାଦାମକୁ ଆଉ ସୋରିଷକୁ ଆମେ ବାଟିକି ରାଇ କରିବା। ତାପରେ ଏଠି ଦେଖନ୍ତୁ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି, 5 ଫୁଟଣ ନେଇଛି। ଲଙ୍କା ଗୁଣ୍ଡ ଯିଏ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ, ଆଉ ଲୁଣ ତ ସ୍ୱାଦ ଅନୁସାରେ ନେବେ। ମୁଁ ରୋଷେଇ କରିବା ପାଇଁ ରିଫାଇନ୍ ତେଲ ନେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଏବେ କ'ଣ କରିବା ନା, ଆଗ ସୋରିଷ ଆଉ ବାଦାମକୁ ବାଟିଦେବା। ସୋରିଷ ବାଦାମ ବାଟି ସାରିଲା ପରେ ମୁଁ କ'ଣ କରିବି ରାଇ ପାଇଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସାଙ୍ଗମାନେ ଲାଇନ୍ ନାହିଁ, ଠିକ୍ ସମୟରେ ଲାଇନ୍ ପଳେଇଲା, ମୁଁ ସେଇଥିପାଇଁ ଶେଳରେ ବାଟୁଛି। ଏଇଠି ଦେଖନ୍ତୁ ଦେଖନ୍ତୁ ହେଇଗଲା ମସଲା ବଟା। ଏବେ ତରକାରୀ କରିବା ଚାଲନ୍ତୁ। ଦେଖନ୍ତୁ ରାଇ କରିବା ପାଇଁ ମୁଁ କଢ଼େଇ ବସେଇଦେଲି। କଢ଼େଇ ବସେଇକି 2 ଚାମଚ ତେଲ ଦେଇଛି, ଯେହେତୁ ରାଇ ହେବ ରାଇରେ ବେଶୀ ତେଲ ଦରକାର ପଡ଼େନି। ଏବେ କ'ଣ କରିବା ନା, ଆମେ 5 ଫୁଟଣ ଟିକେ ପକେଇଦେବା। ଏଠି ଦେଖନ୍ତୁ ½ ଚାମଚ 5 ଫୁଟଣ ପକେଇଦେଲି। ତାପରେ ଯେଉଁ ସୋରିଷ ବାଦାମ ବାଟିଥିଲେ ତାକୁ ପକେଇଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1/2 ଚାମଚ, ଲୁଣ 1 ଚାମଚ। ତାପରେ ଯେଉଁ କଟା ହେଇଥିଲା ଟମାଟୋ ତାକୁ ପକେଇବା ଭଲ ଭାବରେ। ଧୋଇକି ଦେଖନ୍ତୁ, ଟିକେ ପାଣି ପକେଇଦେବା। ସାଙ୍ଗମାନେ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ବିନା ପିଆଜ ରସୁଣରେ କରିଛି, ସେଇଥିପାଇଁ ବାଦାମ ଟିକେ ପକେଇଛି, ପିଆଜ ରସୁଣ କିଛି ଦେଇନି। ତଥାପି ବଢ଼ିଆ ଲାଗିବ, ବିନା ପିଆଜ ରସୁଣ ବି ବହୁତ ଭଲ ଲାଗେ ଟେଷ୍ଟ। ଆପଣମାନେ କରିବେ ଥରେ ଖାଇବେ, ଏମିତି ସାଧାରେ ଭଲ ଭାବରେ ହେଇଯାଉ। 5 ମିନିଟ୍, 5 ମିନିଟ୍ ହେଇଗଲା ପରେ ସବୁ ପରିବା ପକେଇବା। ଦେଖନ୍ତୁ 5 ମିନିଟ୍ ହେଇଗଲା, ବେଶୀ ସମୟ କଷିବାନି। ଏବେ ସବୁ ପରିବା ପକେଇଦେବା, ଯେତିକି କଟା ହେଇଛି ସବୁ ପକେଇକି 15 ମିନିଟ୍ ତାକୁ ଘୋଡ଼େଇକି ଥୋଇଦେବା।
ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ ଅଧାଳିଆ ସିଝିଛି, ପୁଣି ଆଡ଼ିକି ଘୋଡ଼େଇ ଦେବା ଘାଣ୍ଟି ଦେଇକି, 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ହେଇଗଲାଣି, ଟିକେ ପାଣି ପକାଇ ଦେବା, ଅଳ୍ପ ପାଣି ପକାଇକି 5 ମିନିଟ୍ ହେଇଯାଉ, ପୁରା ଶୁଖିଲା କରିବାନି। ଦେଖନ୍ତୁ ଦେଖିଦେବା ଟିକେ ହେଇଗଲା ଆମର ରାଇ। ଦେଖନ୍ତୁ ଏମିତି ଝୋଳ ଝୋଳ ଟିକେ ଥିବ, ବେଶୀ ଶୁଖା କରିବାନି, ଝୁପ୍ ଝୁପ୍ ପାଣି ଥିବ। ଏବେ ବନ୍ଦ କରିଦେବା, ଟିକେ ଧନିଆ ପତ୍ର ପକାଇଦେବା, ଟିକେ ଧନିଆ ପତ୍ର ପକାଇଦେବା, ଗ୍ୟାସ୍ ବନ୍ଦ କରିଦେବା। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଏଇଠି ଆଳୁ ବି ସିଝି ଯାଇଛି, ଶିଙ୍ଗ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନଡ଼ିଆ ପକାଇବା, ମୁଁ ଭୁଲି ଯାଇଥିଲି ଏଇଠି ନଡ଼ିଆ ନେଇଛି, କୋରା ନଡ଼ିଆ ଅଳ୍ପ, ଯେହେତୁ ସାଧାରେ ହେଉଛି ଏଇଟା ବିନା ପିଆଜ ରସୁଣରେ, ନଡ଼ିଆ ଟିକେ ପକାଇଲେ ଭଲ ଲାଗେ। ହେଇଗଲା ଆମର ଶିଙ୍ଗ ରାଇ ବିନା ପିଆଜ ରସୁଣରେ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଏଇଠି ଦେଖାଉଛି, ଦେଖନ୍ତୁ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଗୋଟେ ଥର କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।